ଦେଖନ୍ତୁ ସାଙ୍ଗମାନେ ଆଜି ହେଉଛି ଶନି ଓଷା। ସକାଳୁ ବୋଉ ଗାଧେଇକି ଠାକୁର ପୂଜା କରିଥିଲେ। ମୁଁ ଏପଟେ ଗାଧେଇକି ଆସିକି ବୋଉଙ୍କ ପାଇଁ ଭୋଗ ସଜାଡ଼ି ଦେଇଥିଲି। ବୋଉ ଯେହେତୁ ଭୋଗ ନେଇକି ଯିବେ ବୋଲି ତାପରେ ମୁଁ ଏପଟେ ଠାକୁର ପୂଜା ସାରି ସାରି ତାପରେ ମୁଁ ଏପଟେ ଟିକେ ରେଡ଼ି ହେଲା ପରେ ତାପରେ ଆମେ ସମସ୍ତେ ମିଶିକି ଯାଇଥିଲୁ ଶନିଙ୍କ ପାଖକୁ। ଶନିଙ୍କ ପାଖରେ ପାଣି ଢାଳିକି ଦୀପ ଜାଳିକି ଆସିଲୁ। ତାପରେ ଦୀପ ଜାଳି ସାରିଲା ପରେ ଏପଟେ ଦେଖନ୍ତୁ ସେଇଠି ଦିଆ ହେଉଥିଲା ଆମର ଦହି ପାଣି ଭାଇମାନେ ଦେଉଥିଲେ। ତାପରେ ଦହି ପାଣି ଟିକେ ପିଇ ଦେଇଥିଲି। ବହୁତ ଶୋଷ ଲାଗୁଥିଲା ଯେହେତୁ ପାଦୁକା ପାଇନଥିଲି, ପାଣି ପିଇ ନଥିଲି। ତାପରେ ପାଣି ପିଇ ସାରିକି ଆସିଲି। ତାପରେ ଏପଟେ ଆଉ ତ କିଛି ମାନେ ଫଳମୂଳ ଯାହା ଖାଇକି ଦିନଟା କଟିଲା। ତାପରେ ଏପଟେ ଉଠିଲା ପରେ ଏପଟେ ସନ୍ଧ୍ୟା କରିଥିଲି। ସନ୍ଧ୍ୟା ଆଳତି କରିସାରିଲା ପରେ ଏପଟେ ପଳେଇ ଆସିଥିଲି ବାପା ବୋଉଙ୍କୁ ତେଲ ଲଗାଇ ଦେବା ପାଇଁ, ମାନେ ଘଷି ଦେବା ପାଇଁ। ଆଜିର ଦିନଟି ତ ଏମିତି କଟିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଅଧିକ ଟିକେ ଭଲ ଲାଗୁଥାଏ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବାକୁ ପାଇବେ। ଏ ଯେଉଁ ଖରା ଯେତେ ଜୋରେ ହେଉଛି ମାନେ ବ୍ଲଗ୍ ବନେଇବାକୁ ବି ଇଚ୍ଛା ହେଉନି। ଯାହା ହଉ କେତେବେଳେ କେମିତି ଛୋଟ ମୋଟ ଭିଡ଼ିଓଟେ ବନେଇ ଦେଉଛି। ଭଲ ଲାଗୁଥିଲେ ନିଶ୍ଚିତ